ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ, ମା ନ୍ୟୁଜ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜିର ସ୍ପେଶାଲ ରିପୋର୍ଟରେ କ'ଣ ଖବର ଅଛି ତା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଦାରିଦ୍ରତା। ହଁ ଦର୍ଶକ ବନ୍ଧୁ, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଦାରିଦ୍ରତାକୁ ମାତ୍ ଦେଇ ଶିକ୍ଷାରେ ସଫଳତା ସିଡ଼ି ଚଢ଼ିଛନ୍ତି କଷାଫଳ ଅଞ୍ଚଳର ଆଦିବାସୀ ଛାତ୍ର କୁଆଁରିଆ ବାସ୍କେ। ବିନା ପ୍ରଶିକ୍ଷକରେ ସେ ବମ୍ବେ ଆଇଟିଆଇରେ Joint Admission Test for Masters ଅଧ୍ୟୟନ ପାଇଁ ମନୋନୀତ ହୋଇଛନ୍ତି। ଏହି ସଫଳତା ସହ କୁଆଁରିଆ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କୁଆଁରିଆଙ୍କ ଘର ସଦର ବ୍ଲକ କଷାଫଳ ପଞ୍ଚାୟତ ଅନ୍ତର୍ଗତ ଗନ୍ଧାଡ଼ି ବାଗୁଆ ଆଦିବାସୀ ସାହିରେ। ବାପା ଶ୍ୟାମସୁନ୍ଦର, ମା ସୁକାନ୍ତି ଓ ଅନ୍ୟ ତିନି ଭାଇଙ୍କୁ ନେଇ କୁଆଁରିଆଙ୍କ ପରିବାର। ପରିବାରର ଆର୍ଥିକ ଅବସ୍ଥା ଭଲ ନୁହେଁ। ମୂଲ ଲାଗିଲେ ଘର ଚଳେ। ପିଲାଦିନୁ କୁଆଁରିଆ ଭଲ ପଢ଼ୁଥିଲେ। ପରିବାରର ସାନ ପିଲା ଥିବାରୁ ଅନ୍ୟ ଭାଇଙ୍କ ସହ ବାପା ମା ତାଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦେଇଥିଲେ। କୁଆଁରିଆ ମଧ୍ୟ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପଢ଼ି ଉଚ୍ଚଶିକ୍ଷିତ ହେବାକୁ ସ୍ୱପ୍ନ ଦେଖିଥିଲେ। ତେବେ ପରିବାରର ଆର୍ଥିକ ଅବସ୍ଥା ଏଥିରେ ବାଧକ ସାଜିଥିଲା। ଏହା ସତ୍ତ୍ୱେ କୁଆଁରିଆ ନିଜ ଲକ୍ଷ୍ୟରୁ ଓହରି ନଥିଲେ। ୟୁଟ୍ୟୁବରେ ଦିଆଯାଉଥିବା ଫ୍ରି କୋଚିଂ ଭିଡ଼ିଓ ଦେଖି ନିଜକୁ ପ୍ରସ୍ତୁତ କରିଥିଲେ। ଏଥିପାଇଁ ସେ ଦିନରାତି ଏକାକାର କରିଦେଇଥିଲେ। ନିଜର ଅକ୍ଳାନ୍ତ ପରିଶ୍ରମ ପାଇଁ ଶେଷରେ ସେ ବମ୍ବେ ଆଇଟିଆଇରେ ଜାମ୍ ପଢ଼ିବା ପାଇଁ ଚଳିତ ବର୍ଷ ଯୋଗ୍ୟତା ହାସଲ କରିଛନ୍ତି। ସର୍ବଭାରତୀୟ ସ୍ତରରେ ସେ 3563 ର୍ୟାଙ୍କ ରଖିଛନ୍ତି। କେବଳ ଚଳିତ ବର୍ଷ ନୁହେଁ, କୁଆଁରିଆ ପୂର୍ବ 2 ବର୍ଷ ମଧ୍ୟ ଏହି ଅନୁଷ୍ଠାନରେ ପଢ଼ିବା ପାଇଁ ଯୋଗ୍ୟତା ହାସଲ କରିଥିଲେ। ମାତ୍ର ଅର୍ଥ ଏଥିରେ ବାଧକ ସାଜିଥିଲା। ଚଳିତ ବର୍ଷ ଯୋଗ୍ୟତା ହାସଲ କରିବା ପରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ କୁଆଁରିଆ ମୁମ୍ବାଇ ଆଇଟିଆଇରେ ନାମ ଲେଖାଇଛନ୍ତି। ନିଜ ପ୍ରସ୍ତୁତି ଉପରେ ସୂଚନା ଦେଇ କୁଆଁରିଆ କହିଛନ୍ତି ଯେ ୟୁଟ୍ୟୁବ୍ ଭିଡ଼ିଓ ଦେଖି ସେ ପାଠ ପଢ଼ନ୍ତି। ଅବଶିଷ୍ଟ ସମୟ ସେ ନିଜ ବହିଠୁ ପାଠ ପଢ଼ିଥାନ୍ତି। ଦିନକୁ ସେ 8 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ କରନ୍ତି ବୋଲି କହିଛନ୍ତି। ଆଗାମୀ ଦିନରେ ବୈଜ୍ଞାନିକ ହେବା ସହ ଶକ୍ତି ଉପରେ ଗବେଷଣା କରି କିଛି ନୂଆ ଉଦ୍ଭାବନ କରିବାକୁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। କୁଆଁରିଆଙ୍କ ସଫଳତା ଖବର ପ୍ରଚାର ହେବା ପରେ କଷାଫଳ ବାତ୍ୟା ଆଶ୍ରୟସ୍ଥଳୀରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସତ୍ୟଜିତ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଚନ୍ଦନ ପାତ୍ର, ମୁଖ୍ୟ ବକ୍ତା ଭାବେ ଯୁବ ନେତା ବିକ୍ରମ ପଣ୍ଡା, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଶିବାନନ୍ଦ ପାତ୍ର, ସିଆର୍ସି ପ୍ରଦୀପ କୁମାର ଟୁଡୁ, ପ୍ରଧାନ ଶିକ୍ଷକ ରଘୁନାଥ ଟୁଡୁ ପ୍ରମୁଖ ଉପସ୍ଥିତ ଥିଲେ। ଉଚ୍ଚଶିକ୍ଷା ପାଇଁ କୁଆଁରିଆଙ୍କୁ 50,000 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ, 2019ରେ କୁଆଁରିଆ କଷାଫଳ ଭଗବାନ ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପରୀକ୍ଷାରେ ପ୍ରଥମ, 2021 ବାରିପଦାର ଏମ୍ପିସି ଜୁନିୟର କଲେଜରୁ ଯୁକ୍ତ 2 ବିଜ୍ଞାନରେ ପ୍ରଥମ, 2025 ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ 3ରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଦର୍ଶକ ବନ୍ଧୁ, ଆଜିର ଖବରଟି ଆଗାମୀ ଯୁବପିଢ଼ିଙ୍କ ପାଇଁ ବହୁତ ପ୍ରେରଣାଦାୟକ ହେବ। ଦର୍ଶକ ବନ୍ଧୁ, ଆଜିର ଖବର ଏତିକି ଥିଲା। ଆପଣମାନେ ସବୁ ଖବରର ସଠିକ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଜି ପାଇଁ ରହିଲୁ, ନମସ୍କାର।